ନୟାଗଡ଼ରେ ଅନ୍ଧାରୀ ଶାସନ, ମୁହଁ ଖୋଲିବା ପଡ଼ୁଛି ମହଙ୍ଗା, ସ୍ୱର ଉଠାଇଲେ ହରାଇବାକୁ ପଡ଼ୁଛି ପଦ, ପାୱାର ଦେଖାଉଛନ୍ତି ବିଜେଡି ନେତା। ରାଜନୈତିକ ଷଡ଼ଯନ୍ତ୍ରର ଶିକାର ହୋଇ ପଦ ହରାଇଲେ ନୟାଗଡ଼ ଭାପୁର ବ୍ଲକ ଅଧ୍ୟକ୍ଷା ଶାନ୍ତିଲତା ବେହେରା। ଦୁର୍ନୀତି ବିରୋଧୀ ସ୍ୱର ଚାପି ଦେବାକୁ ହୋଇଛି ହୀନଚକ୍ରାନ୍ତ। ଶାନ୍ତିଲତା ଭାପୁର ଟାଣୁଆ ନେତା ଗୟାଧର ପରିଡ଼ାଙ୍କ ନାଁରେ ଆଣିଥିଲେ ସାଂଘାତିକ ଅଭିଯୋଗ। ଜାଲ ଦସ୍ତଖତ ଓ ଟଙ୍କା ହଡ଼ପ ପରି ସାଂଘାତିକ ଅଭିଯୋଗ ଆସିଥିଲେ ବି ଏହାର ତଦନ୍ତ କରାଗଲାନି। ଓଲଟା ଶାନ୍ତିଲତାଙ୍କୁ ହରାଇବାକୁ ପଡ଼ିଲା ପଦ। 49 ଜଣ ପଞ୍ଚାୟତ ପ୍ରତିନିଧିଙ୍କ ମଧ୍ୟରୁ 7 ଜଣ ପଞ୍ଚାୟତ ପ୍ରତିନିଧି ଅନାସ୍ଥା ବିପକ୍ଷରେ ଭୋଟ ଦେଇଥିବା ବେଳେ 32 ଜଣ ପଞ୍ଚାୟତ ପ୍ରତିନିଧି ଅନାସ୍ଥା ସପକ୍ଷରେ ଭୋଟ ଦେଇଛନ୍ତି। 80 କୋଟି ଟଙ୍କା ଜାଲ ଦସ୍ତଖତ କରିକି ଆଉ ନେଇଯାଇଛନ୍ତି। ଯେଉଁ ଜାଗା କାମ କରିଛନ୍ତି ବିଲ୍ କରିଛନ୍ତି, ଯେଉଁ ଜାଗା କାମ ନ କରିଛନ୍ତି ବି ବିଲ୍ କରିଛନ୍ତି। 80 କୋଟି ଟଙ୍କା ନେଇଯାଇଛନ୍ତି। ମୁଁ କହୁଣି ରହିଛି, ମୁଁ କେଉଁ ଫାଇଲରେ ଦସ୍ତଖତ କରିନାହିଁ। ସିଏ ଗୟାଧର ପଇଡ଼ା ଆଉ ଯୋଗୀ ସ୍ୱାଇଁ ଆଉ ଜ୍ୟୋତି ପଣ୍ଡା 32 କୋଟି ଭୋଟ ହୋଇଥିଲା, ଅନାସ୍ଥା ବିପକ୍ଷରେ 7 ହୋଇଥିଲା, ଧର୍ମର ଜୟ ହୋଇଛି, ଗଣତନ୍ତ୍ର ଜୟ ହୋଇଛି। ସେ ଅଭିଯୋଗ ଆମେ ସଦାବେଳେ ସ୍ୱାଗତ କରୁଛୁ, ତଦନ୍ତ ପାଇଁ ତଦନ୍ତ ହେବ, ଯାହା ତଦନ୍ତ ନିରପେକ୍ଷ ତଦନ୍ତ, ଯିଏ ଦୋଷୀ ସେ ଦଣ୍ଡ ପାଇବ, ନୋ ଡାଉଟ। ନୟାଗଡ଼ରେ ମୁହଁ ଖୋଲିଲେ କ୍ଷମତା ପ୍ରୟୋଗ କରି ଗାଦିଚ୍ୟୁତ କରିବାକୁ ପଛାଉ ନାହାନ୍ତି ବିଜେଡି ନେତା। କଳେ ବଳେ କୌଶଳେ ସ୍ୱର ଚାପି ଦେବାକୁ ହେଉଛି ଉଦ୍ୟମ। ପୂର୍ବରୁ ପରୀ ମାମଲାରେ ଲକ୍ଷ୍ମୀପ୍ରସାଦ ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନ ମୁହଁ ଖୋଲି ଅଡୁଆରେ ପଡ଼ିଥିଲେ। ସୌମ୍ୟଙ୍କୁ ମନ୍ତ୍ରୀ ଅରୁଣ ସାହୁଙ୍କ ଧମକ ଦେଉଥିବାର ଭିଡିଓ ଭାଇରାଲ ହୋଇଥିଲା। ଗଣମାଧ୍ୟମରେ ହଟଚମଟ ପରେ ପାୱାର ଲଗାଇ ସୌମ୍ୟଙ୍କୁ ପଦରୁ ହଟାଇ ଦେଇଥିଲେ ବିଜେଡିର ପାୱାରଫୁଲ ନେତା। ଏବେ ସମାନ ଅବସ୍ଥା ଶାନ୍ତିଲତାଙ୍କର। ଆଜ୍ଞା, ଇଚ୍ଛା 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 ମତ ଦିଆହେଇଛି ଆଜ୍ଞା, ଇଚ୍ଛା ମତ ନିଜର ନିଜର ବ୍ୟକ୍ତିଗତ ପ୍ରକାଶ ନାହିଁ, ଆମର କାହା ଚାପରେ ନାହିଁ, ଆମର ବ୍ୟକ୍ତିଗତ। ଆମେ ତାଙ୍କର କାର୍ଯ୍ୟକଳାପରେ ସନ୍ତୁଷ୍ଟ ନଥିବାରୁ ତାଙ୍କ ବିରୁଦ୍ଧରେ ଆମେ ଅନୁଷ୍ଠା ଦେଲୁ। ଦୁର୍ନୀତି ବିରୋଧରେ ସ୍ୱର ଉଠାଇଲେ ହରାଇବାକୁ ପଡ଼ୁଛି ପଦ। ଏବେ ପ୍ରଶ୍ନ ଉଠୁଛି, ଦୁର୍ନୀତି ବିରୋଧରେ ସ୍ୱର ଉଠାଇବା କ'ଣ ମନା? ଶାନ୍ତିଲତାଙ୍କର ଅଭିଯୋଗ ଉପରେ କାହିଁକି କରାଗଲାନି ତଦନ୍ତ? କେତେ ଦିନ ଯାଏ ଚେଇଁ ଶୋଇଥିବେ ରାଜ୍ୟ ସରକାର? ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।